ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ ସୂଚନାଟି ହେଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍, କିସ୍ କ୍ୟାମ୍ପସ୍ ଭୁବନେଶ୍ୱର ତରଫରୁ ଆଡ଼ମିସନ୍ ନୋଟିଫିକେସନ୍ସ ପ୍ରକାଶ ପାଇଛି। କିସ୍ ମୟୂରଭଞ୍ଜ, କିସ୍ କଳାହାଣ୍ଡି ଏବଂ କିସ୍ ବଲାଙ୍ଗୀରରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ମେଧାବୀ ଆଦିବାସୀ ଛାତ୍ରୀମାନଙ୍କୁ ଆଡ଼ମିସନ୍ କରିବା ପାଇଁ। ତେବେ ଡିପାର୍ଟମେଣ୍ଟ ତରଫରୁ ସେଇ ଆଡ଼ମିସନ୍ ନୋଟିଫିକେସନ୍ସ ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଜାଣିନେବା। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍, କିସ୍ କ୍ୟାମ୍ପସ୍ ଭୁବନେଶ୍ୱର 751024। ନାମଲେଖା ବିଜ୍ଞପ୍ତି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍ ଜନଜାତି ପିଲାମାନଙ୍କ ବିକାଶ ଲକ୍ଷ୍ୟରେ 1993 ମସିହାରେ ପ୍ରତିଷ୍ଠିତ ଏକ ସ୍ୱୟଂସମ୍ପୂର୍ଣ୍ଣ ଅନୁଷ୍ଠାନ, ଯେଉଁଠାରେ 30,000ରୁ ଉର୍ଦ୍ଧ୍ୱ ଗରିବ ଜନଜାତି ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନାମଲେଖା, ଛାତ୍ରାବାସ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ପାଠ୍ୟ ଉପକରଣ, ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ସହ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ମାନେ ପିଜି ତଥା ଉଚ୍ଚତର ଶିକ୍ଷା ମାନେ ପିଜି ଠାରୁ ଉପରକୁ ଶିକ୍ଷା, ଯେମିତିକି ଏମ୍ଫିଲ୍, ପିଏଚ୍ଡି, ଧନ୍ଦାମୂଳକ ତାଲିମ ଓ ଗବେଷଣା କରିବା ପାଇଁ ସମସ୍ତ ସୁଯୋଗ ପ୍ରଦାନ କରାଯାଇ ଆସୁଅଛି। କିସ୍ ମୟୂରଭଞ୍ଜରେ 2023-24 ଶିକ୍ଷାବର୍ଷ ପାଇଁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖାଲିଥିବା ସ୍ଥାନ ନିମନ୍ତେ ଗରିବ ଓ ମେଧାବୀ ଜନଜାତି ଛାତ୍ରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କରାଯାଉଅଛି। ଇଚ୍ଛୁକ ଛାତ୍ରୀ ଓ ଅଭିଭାବକମାନେ ଆବେଦନ ପତ୍ର ସହ ପ୍ରଥମ ପର୍ଯ୍ୟାୟରେ ତା 20/2/2023 ଠାରୁ 10/3/2023 ମଧ୍ୟରେ ଅନଲାଇନ୍ ଆବେଦନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନିମ୍ନଲିଖିତ ପ୍ରମାଣପତ୍ର ସହ ଉଭୟ ପିତା ଓ ମାତା ଉପସ୍ଥିତ ରହି ନାମଲେଖାର ସୁଯୋଗ ନେଇପାରିବେ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏହି ଯେଉଁ ତିନୋଟି କିସ୍ ଇନଷ୍ଟିଚ୍ୟୁଟ୍ ମୁଁ କହିଲି, ଏହି ସମସ୍ତ ଇନଷ୍ଟିଚ୍ୟୁଟ୍ ପାଇଁ ମୁଁ ଅନଲାଇନ୍ ଆବେଦନ ପାଇଁ ଲିଙ୍କଟିଏ ତଳ ଭାଗରେ ଦେଇଛି। ଆପଣମାନେ ସେ ଲିଙ୍କ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିପାର୍ଟମେଣ୍ଟ ତରଫରୁ ଡାକରା ଆସିବ, ସେତେବେଳେ ଉଭୟ ପିତା ଓ ମାତା ନିଜ ପିଲାଙ୍କୁ ନେଇ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ ଏବଂ ସେତେବେଳେ ନିମ୍ନଲିଖିତ ଡକୁମେଣ୍ଟସ୍ ଗୁଡ଼ାକ ନେବାକୁ ପଡ଼ିବ, ଯଥା ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ତହସିଲଦାରଙ୍କ ପ୍ରାପ୍ତ ହୋଇଥିବା ଦରକାର, ପିଲାର ଜନ୍ମଗତ ପ୍ରମାଣପତ୍ର, ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ପିଲାର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ବିପିଏଲ୍ କାର୍ଡ଼, ରେସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼, ଆଧାର କାର୍ଡ଼, ପିତା, ମାତା, ପିଲା ଓ ଅଭିଭାବକଙ୍କର। ଏଠି ଚାରି ଜଣଙ୍କର ଆଧାର କାର୍ଡ଼ ଦରକାର: ପିତା, ମାତା, ପିଲା ଏବଂ ଗାର୍ଡ଼ିଆନ୍। ଭୋଟର ପରିଚୟ ପତ୍ର ଉଭୟ ପିତା ଓ ମାତାଙ୍କର, ପିଲାର ପାସପୋର୍ଟ ଫଟୋ ଚାରିଟି, ପିଲାର ଷ୍ଟାମ୍ପ ସାଇଜ୍ ଫଟୋ ଦୁଇଟି, ପିତା, ମାତା ଓ ନାମ ଲେଖା ପିଲାର ମିଳିତ ପାସପୋର୍ଟ ଫଟୋ ଦୁଇ ଗୋଟି। ମାନେ ଏଇଠି ଉଭୟ ପିତା, ମାତା ଏବଂ ପିଲା ଏ ତିନି ଜଣଙ୍କର ଫଟୋ ଗୋଟିଏ ଫଟୋ କପିରେ ରହିବା ଦରକାର ଏବଂ ଏହା ଦୁଇଟି ପିସ୍ ଦରକାର। ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ଫଟୋ, ଲୋକାଲ ଗାର୍ଡ଼ିଆନଙ୍କର ଦୁଇଟି ଫଟୋ ପାସପୋର୍ଟ ସାଇଜ୍ର ଦରକାର ଏବଂ ନାମ ଲେଖା ପିଲାର ବ୍ୟାଙ୍କ ଜମା ଖାତା, ଯେଉଁ ପିଲାଙ୍କର ନାମ ଲେଖାଯିବ ତା'ର ପାସବୁକ୍ ଜେରକ୍ସ ଦରକାର ହେବ। ଏ ହେଉଛି କିସ୍ କଳାହାଣ୍ଡି ପାଇଁ ଆଡ଼ମିସନ୍ ନୋଟିଫିକେସନ୍। ଏହିଭଳି ଭାବରେ କିସ୍ ବଲାଙ୍ଗୀର ପାଇଁ ମଧ୍ୟ ଆଡ଼ମିସନ୍ ନୋଟିଫିକେସନ୍ ପ୍ରକାଶ ପାଇଛି। ଏଠାରେ ଆଉ ଏକ ସୂଚନା କହି ରଖିବାକୁ ଚାହେଁ ଯେ ଏହା ଏକ ସମ୍ପୂର୍ଣ୍ଣ ଦେୟମୁକ୍ତ ଅନୁଷ୍ଠାନ। କୌଣସି ବ୍ୟକ୍ତିବିଶେଷଙ୍କ ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ଅଯଥା ଖର୍ଚ୍ଚାନ୍ତ ନ ହେବା ପାଇଁ ଅନୁରୋଧ। ଏ ଡିପାର୍ଟମେଣ୍ଟ ତରଫରୁ ଅନୁରୋଧ କରାଯାଉଛି ଯେ କୌଣସି ବ୍ୟକ୍ତିବିଶେଷଙ୍କ ପ୍ରଲୋଭନରେ ନ ପଡ଼ି ଆପଣମାନେ ଠକେଇର ଶିକାର ନ ହୁଅନ୍ତୁ। ତେବେ ବନ୍ଧୁଗଣ, ଇଏ ଥିଲା ଆଡ଼ମିସନ୍ ରିଲେଟେଡ୍ ନୋଟିଫିକେସନ୍। ଆପଣମାନେ ଯଥାଶୀଘ୍ର ଅନଲାଇନରେ ଆବେଦନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ସମ୍ବନ୍ଧରେ ଅବଗତ କରନ୍ତୁ, ଯେମିତି କୌଣସି ବି ଗରିବ ମେଧାବୀ ଛାତ୍ରୀମାନେ ଆଡ଼ମିସନ୍ ହେବାରୁ ବଞ୍ଚିତ ନ ହୁଅନ୍ତୁ। ଏହା ହିଁ ଆମ ତରଫରୁ ଆଶା ଏବଂ ଅନୁରୋଧ। ଏତିକି ବାର୍ତ୍ତା ଦେଇ ରହୁଛି। ଜୟ ହିନ୍ଦ, ଜୟ ଭାରତ।